Thank you.
ভগবান শিব কেমিতি তপস্যা হলে
Oh.
ଦିନ ରଜଶୋଳା ପାର୍ବତୀର ସ୍ୱାମୀ ସଙ୍ଗ କରିବାକୁ ଇଚ୍ଛା ହଉଛି। ବୁଲିଲା ବେଳେ କୈଳାସ ପର୍ବତର ଐଶାନ୍ୟ କୋଣରେ ବିନ୍ଦୁ ବୋଲେ ବୀର୍ଯ୍ୟ ମା ପାର୍ବତୀ ଦେଖିଲା ମୋ ସ୍ୱାମୀଙ୍କ ବୀର୍ଯ୍ୟ ବୋଲେ ବିନ୍ଦୁ ତାକୁ ଉଠେଇକି ଢକ କେମିତି ଗିଳିଲା। ଆପଣ କହିବେ ସ୍ୱାମୀ ସ୍ତ୍ରୀ ମିଳନ ହେଲେ ଯାଇ ଛୁଆଟା ଜଣକ ବିନ୍ଦୁ ଜଣେ କଣ ଖାଇଦେଲେ ପିଲା ହବ ଆଜ୍ଞା ହବ ହବ ର ମୟୂର ମୟୂର କଣ ଗୋଟିଏ କଥା କହୁଛ ଆଉ କଣ ଜାଣିଛ ଚରୁରେ କଣ ଅଛି ବିନ୍ଦୁ ବୋଲେ ବୀର୍ଯ୍ୟ ପଡିବ ଢୋକିକି ଜଣେ ଗିଳିବ ତା ମାନେ କଲେ ଦଶରଥ ସ୍ତ୍ରୀ ମାନେ ବିନ୍ଦୁ ଖାଇଦେଲେ ତମ ବୀର୍ଯ୍ୟକୁ ତମ ସ୍ତ୍ରୀ ଚରୁ କହିପାରିବ ଏ ବାପା ଜଣିଏ ଏ ବାପା ଗୋଟିଏ ଠିକ ଉତ୍ତର ଦେଲି ମୟୂର ମୟୂରୀ ମୟୂର ମୟୂରୀ ପ୍ରେମ ହେଲା ବେଳେ ମୟୂରୀ ମୟୂରର ବୀର୍ଯ୍ୟକୁ ଖାଏନି ନାଚ କଲାବେଳେ ମୟୂରର ବିନ୍ଦୁକୁ ଖୁଣ୍ଟିକି ଖାଏ ମୟୂରୀ ପିଲା ଜନ୍ମ ହେଲେ ବାପାର ଠିକ କହିଛି ଆଉ ତମେ ଚରୁ କହି କଣ କହୁଛ ଶୁଣ ମୁଁ କହୁଛି ସତ୍ୟ ଯୁଗରେ ତ୍ରେତୟା ଯୁଗରେ ଦ୍ୱାପର ଯୁଗରେ କଳି ଯୁଗରେ ବିନା ବିନ୍ଦୁ ସବୁ ଖୁଣ୍ଟିକି ଖାଇକି ଛୁଆ ଜନ୍ମ କରିଛନ୍ତି ସ୍ୱାମୀ ବିନ୍ଦୁ ଗଳି କରିଛି ସ୍ତ୍ରୀ ଗିଳିକି ଛୁଆ ଜନ୍ମ କରିଛି ସତ୍ୟ ଯୁଗରେ ସ୍ୱାମୀଙ୍କ ବିନ୍ଦୁକୁ ଗିଳିକି ଜନ୍ମ ହେଇଛି କିଏ ମନେ ଦେଖି ଶୁଣ ନାମ ଅଟଳି ତାର ସୀତା ଯାହା ଦେବ ଚାରି ଦେବ ସ୍ପେସିଆଲ ନାମ ଅଟଳି ତାର ଋଷଭ ବାପା ବିନ୍ଦୁ ବୋଲି ପଡ଼ିଛି ମା ଖୁଣ୍ଟିକି ଖାଇଲା ଗୋଟେ ପିଲା ସେ ବାପା କିଏ ମା ସୁଗ୍ରୀବ ଭାର୍ଯ୍ୟା ନାମ ରୋମା ସ୍ୱାମୀ ସ୍ତ୍ରୀ ମିଳନ ହେଇଛନ୍ତି ସୁଗ୍ରୀବ ବିନ୍ଦୁ କରୁଥିଲା ଖାସ୍କି ଗିଳିଲା ଅଙ୍ଗଦ ଆଚ୍ଛା ଦ୍ୱାପର ଯୁଗରେ ବାପା ବିନ୍ଦୁ ଗଳି ପଡ଼ିଛି ପ୍ରେମ ହେଇନି ହେଲା ଗୋଟେ ମା ଆସିକି ଖୁଣ୍ଟିକି ଖାଇକି ଗର୍ବ ହେଲା ମନେ ପକଉନ ସେ ଆଉ କେହି ନୁହେଁ ଗଲା ବସୁଦେବ ଯେ ଭାଜିଆ ରୋହିଣୀ ନା ରୋହିଣୀ
ଛଅଟା ଗର୍ଭ ନଷ୍ଟ ହେଲା, ସାତ ନମ୍ବର ଗର୍ଭ ଯମୁନା ନଦୀ ଜଳରେ ବାହାରୁଥିଲା। ନାରଦ ବାବା ଜୀ କହିଲେ ଯା ଯା କରିଥବ ବିଲ ଯାଇକି ଗିଲା ଠିକ କହୁଛି ନା ଭୁଲ? ଆଉ କଳି ଯୁଗେ କୋଉ ସ୍ୱାମୀର ବିନ୍ଦୁ କୁ ସ୍ତ୍ରୀ ପରାଧୀ ସେ ପିଲାଟା କିଏ? ଆପଣ ଆସିଲେ ଆର ପାଲା ବାଲାକୁ ଟିକେ ପଚାରିବେ ରି ପଡ଼ିଲା କହିଛି ମୁଣ୍ଡ ମୋଡ଼ିକି ଖାଇଦେଲି ଏ ରଣପୁର ଅନୁଷ୍ଠାନ। ତମେ ଜଗତସିଂହପୁରିଆ କଣ ବୁଝିଛ? ଖାଲି ଇଏ ଇଏ ଝିଅ ପିଲା ଭଳିଆ ଏହା ବୁଝିଛ? ପାଲାର ପଥର ଜାଣିନ ମା ପାର୍ବତୀ ଆଜ୍ଞା ଶଙ୍କର ଭଗବାନଙ୍କର ବିନ୍ଦୁକୁ ମିଳିଦେଇଛି ବାବା। ଗର୍ଭ ହେଲେ ମା ପାର୍ବତୀ କେମିତି ଗର୍ଭ ହେଲା? ପେଟ ଫୁଲିକି ହେଲା କେମିତି ଗର୍ଭ ହେଲା? ଗୋଟେ ଶ୍ଳୋକ ଯାଉଛି ବଳା ଚଳିଯା ରମ୍ୟା ଅଙ୍ଗ ଗୁଣା ସ୍ଫୁଟ ହ ସାରା ଭିକ୍ଷ କାମ ତତ୍ଵ ଲୋକ ମୋକ୍ଷ ତତ୍ଵ ଚଣିଏ କିଏ ଦେଖି ହାତ ଟେକି କହିଲେ ଗଣେଶଙ୍କର ପ୍ରଥମ ନାଁଟା କଣ? ଯିଏ କହିବେ ମୁଁ ଗୋଟେ ନମସ୍କାର କରିବି। ଗଣେଶଙ୍କର ପ୍ରଥମ ନାଁଟା କଣ ଥିଲା? ମନେ ରଖ ବିଜୁ ବିନାୟକ ନା ବିନାୟକ ଯେତେବେଳେ ମା ପିଲାକୁ ଜନ୍ମ କଲା କଷ୍ଟ ହୁଏ। ପିଲା ଜନ୍ମ କଲା ବେଳେ ମା ମାନେ କଣ କରନ୍ତି? ରଡ଼ି ଛାଡ଼ନ୍ତିନି ଦେବତାର ଭାର୍ଯ୍ୟ ସେ ହା ଡାକିଲା ସେ ଡାକିଲା ହେ ମା ଡାକିଲା ହେ ପିଲାଟା ଜନ୍ମ ହବାର ଦେବତା ମାନେ ଆଶୀର୍ବାଦ ଦେବାରୁ ପିଲେ ମନେ ରଖ ଗଣେଶଙ୍କର ପ୍ରଥମ ନାମ ଜଗତରେ ଗଲା ନାମ ଅଟଇ ତାର ହେ ରମ୍ବ ନା ଆ
ପାର୍ବତୀ ଗର୍ଭରୁ ଜନ୍ମ ହେଲା ଗୋଟେ ପୁଅ, ହେ ହେ ରଟିଗଲା ବୋଲି ତା ନାଁ ହେଲା ହେରମ୍ଭ। ଯେତେ ଦେବତା ମାନେ ଆଇଲେ ପାର୍ବତୀ ମା ଘର ଭିତରେ ତପସ୍ୟା କରୁଛି, ଶିଳରେ ପଟନ ହଲବା ଶିଳରେ ପଟନ ଶୁଣିବୁ ପଦେ କହିବି ଗଲା ଶିଳରେ ପଟନ ଗଣେଶ ଓଲିଟା ହୋଇଲା ବୁଦ୍ଧି ବାମନ। ଶିଳରେ ବତା ହେଇଗଲି ଗଣେଶର ଗୋଟେ ନାଁ ଅଛି ବୁଦ୍ଧି ବାମନ, ବୁଦ୍ଧେଇ ଓଷା ଯୋଉ ମା ମାନେ କରନ୍ତି କଣ ସେ ଆଇଲା ପାଇଲା ଗଣେଶ ଶିଳରେ ପଟନ। ମା ପାର୍ବତୀଙ୍କ ଗର୍ଭରୁ ଗୋଟିଏ ପିଲା ଜନ୍ମ ହେଇଛି, ଘର ଭିତରେ ମା ତପସ୍ୟାରେ ବ୍ରତି ଅଛି ବା ପାର୍ବତୀ, ଦ୍ୱାରକୁ ଜଗିଛି ଗୋଟେ ଛୁଆ, ତା ନାଁ ସେତେବେଳକୁ ଗଣେଶ ହେଇନି, ତା ନାଁ ହଉଛି ସେତେବେଳେ ହେରମ୍ବ। ମା ଉତ୍ତର ଦେଇଛି ହେରମ୍ବ, ସଂସ୍କୃତ ମହାଭାରତ ବ୍ୟାସ କଲେ ଯଦସ୍ତମସ୍ତ ହେରମ୍ବ ନାମ ଶୋଭିତ ଗଣେଶ ମହାପୁରୁ ଜଗିଛନ୍ତି ବାଟ, ଜଣ ଜଣ କିରି ଦେବତା ମାନେ ଆଇଲେ, ଇନ୍ଦ୍ର ଆସିଲେ ଗଣେଶ ପାଖରେ ପରାସ୍ତ, ବ୍ରହ୍ମା ଆସିଲେ ପରାସ୍ତ, ଯମ ଆସିଲେ ଶେଷରେ ସବୁ ଦେବତା ମାନେ ଏକାଠି ହେଇ ଜପିଲେ ନାରାୟଣକୁ ଡାକିଲେ, କେମ ଡାକିଲେ ନା ବଟ ବୁଦବାସୀ ଆହାର ଆଜ୍ଞା।
जीए जित्ते बेले जो मुहूर्त रे डाके आगे आगे गीता प्रमाण कोला नि कि आगे जें जथा मान प्रपद्यन्ते स्थान तथैव भजाम्य हम ममह वर्तान वर्तते मनुषः पार्थ सर्वस्य ए बाबू कर नहीं भगवान को जीए जो मुहूर्त रे जिमिति जो न्यावे डाके आगे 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 भगवान को किए नारी हिसाब से डाकू भगवान को किए पुरुष हिसाब से डाकू भगवान को किए माइचिया बोले हिंचिड़ा हिसाब से डाकू भगवान को किए कुमी झीओ हिसाब से डाकू कुमी पुओ हिसाब से डाकू भगवान को जिमिति डाकू से आसीबो जिमिति पच्चीस हजार दंड कारण उठान राम लक्षण सीता सुधान बाबाजी पुंझा अंगे मा सीता सीता जो रामदा महाप्रुआ सुंदरी भारी जात हब सुंदरी स्त्री जा पाखे थब जिला परिषद चेयरमैन ठिया गोटे भारी सुंदर बढ़िया सुंदरी काली पचोटी बाबाजी पंजा देखिले सीता गोपाल राम भगवान मुझे कवि सम्राट भंज कहला बैदेही सबिला धाड़िए कहले गला सुंदर टेव राम भल पाऊ आम किया बाबा है भगवान आम गोटे सुंदर कर दिये नारायण आम गोटे गोटे सुंदर कर दिखा जो गाय को आनी जो से मुख वाला वाला बुझी पारिबो ए रो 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 आउ घड़ी रहउ बोला भी धाका बांधो मोरो तानारी मोरो तानारी आहा
ଆଉ